ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା ସେହି ସ୍ମୃତିକୁ ପରିଚାଳନା କରିବା ପାଇଁ ତାହା ଆପଣମାନଙ୍କ ନିକଟରେ କେବଳ ମନେ ପକାଇ ଦେବା ପାଇଁ ଏହା ହେଉଛି ଆମର ଅଭ୍ୟାସ ଏଥିରେ ବର୍ତ୍ତମାନ ପକ୍ଷ ଦେଶରେ ବୀର ଓଡ଼ିଆ ପାଇକ ପୁଅ ତାର କଞ୍ଚା କଦଳୀକୁ ଦୁଇ ଖଣ୍ଡ କରିବେ ତାକୁ ନିରଞ୍ଜନ ଗନ୍ନା ବୁକୁ ଗନ୍ନା ତାକୁ ଦୁଇ ଖଣ୍ଡ କରିବେ ଜୟ ମା ଦୁର୍ଗା ହୋଇଥିଲେ ବ୍ରିଟିଶ ମାନେ ବକ୍ସି ଜଗବନ୍ଧୁ ବୀର ସୁରେନ୍ଦ୍ର ଶାହ ଓଡ଼ିଶାର ବୀର ପାଇକ ପୁଅମାନଙ୍କର ଏହିଭଳି ଭାବରେ ରଣକୌଶଳ ରଣସଂଗ୍ରାମକୁ ଦେଖି ଭୟଭୀତ ହୋଇ ମଧ୍ୟ ଭାରତ ଭୂମିକୁ ତ୍ୟାଗ କରିଥିଲେ ଏ ବୀର ଓଡ଼ିଆ ପାଇକମାନେ ଆଜି ନୁହନ୍ତି ଇତିହାସ ପୃଷ୍ଠାରେ ପରିଚିତ ମଧ୍ୟ ଆମେ ବାଡ଼ି ଖେଳ ତିନି ଜଣିଆ ବଡ଼ ବାଡ଼ି ଖେଳ ଆପଣମାନେ ଦେଖୁଥିଲେ ଜୟ ଦୁର୍ଗା ପାଇକ ସଂଘ ସଗଡ଼ ଚକା ଘୂର୍ଣ୍ଣା ମାନ କରୁଛନ୍ତି ତାପରେ ଲାଲା ଗଣନା ତାକୁ ଗ୍ରୀବାଞ୍ଚଳରେ ସ୍ଥାପନ କରୁଛନ୍ତି ଘୂର୍ଣ୍ଣା ମାନ କରିବା ପାଇଁ ଏହାପରେ ଅଗ୍ନିକ୍ଷ ପ୍ରଜ୍ୱଳିତ ଦଣ୍ଡକୁ ଘୂର୍ଣ୍ଣାୟମାନ କରିବେ ସଚ୍ଚିଦାନନ୍ଦ ଅଗ୍ନି ପ୍ରଜ୍ୱଳିତ ଦଣ୍ଡ ଘୂର୍ଣ୍ଣାୟମାନ କରୁଛନ୍ତି ସଚ୍ଚିଦାନନ୍ଦ ନାୟକ ଜୟ ଦୁର୍ଗା ପାଇଛନ୍ ମଣିପୁର ତରଫରୁ ପ୍ରଜ୍ୱଳିତ ଖଣ୍ଡାକୁ ଦାନ୍ତ ମାଧ୍ୟମରେ ଜୟ ଦୁର୍ଗା ପାଇକ ସଂଘ ପଟପୁରର କଳାକାର ଲିଖୁ ବନ୍ଧା ତାକୁ ଘୂର୍ଣ୍ଣାମାନ କରୁଛନ୍ତି ବର୍ତ୍ତମାନ ଅଗ୍ନି ପ୍ରଜ୍ୱଳିତ ଖଣ୍ଡାକୁ ଲାଲା ଗଣ୍ଡାଏ ତାକୁ ସେ ଖେଳ ଦେଖାଉଛନ୍ତି ପ୍ରଜ୍ୱଳିତ ଅଗ୍ନି ଖଣ୍ଡାକୁ ଘୂର୍ଣ୍ଣାମାନ କରୁଛନ୍ତି ଜୟ ଦୁର୍ଗା ପାଇକ ସଂଘ ପଟପୁରର ସଚ୍ଚିଦାନନ୍ଦ ନାୟକ ପୁନର୍ବାର ସେ ଶଗଡ଼ ଚକର ଖେଳ ତିନି ଜଣ ବ୍ୟକ୍ତିବିଶେଷ ଉପରେ ଧରୁଛନ୍ତି ତା ଉପରକୁ କଳାକାର ଚଢୁଛନ୍ତି ଭାରତ ମାତାର ମାତାଙ୍କର ଜାତୀୟ ପତାକାକୁ ଉଡ଼ାଉଛନ୍ତି ଜଣେ ଆଉ ଆମକୁ ନିର୍ଦ୍ଦେଶ ଅଛି ମାତ୍ର 2 ମିନିଟରେ ଖେଳ ପରିସମାପ୍ତି କରିବା ପାଇଁ